ମୁଁ ଏଠି ଆମର ଜଣେ ସବସ୍କ୍ରାଇବର ଭାଇଙ୍କୁ ଭେଟିଲି। ଏତେ ଗହଳିରେ ଲୋକଙ୍କୁ କେମିତି ସମ୍ଭାଳୁଛନ୍ତି? ବା ଭାଇ, ମଜା ଆସିଗଲା। ଚାଲନ୍ତୁ ପିଇବା ଏବେ ଟଙ୍କ ତୋରାଣି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚିଗଲି ବଡ଼ଦାଣ୍ଡରେ। ଏବେ ଜଗାକୁ ଦେଖିବାକୁ ମନ ବ୍ୟାକୁଳ ହେଇ ଉଠୁଛି। ନନା, ଓଳିକି ମୋତେ ବି ଟିକେ ମହାପ୍ରସାଦ ଦିଅ। ସାର୍, ଏତେ ଗହଳିରେ ଲୋକଙ୍କୁ କେମିତି ସମ୍ଭାଳୁଛନ୍ତି? ସବୁ ସେଇ କାଳିଆର ଲୀଳା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଏଠି ଆମର ଜଣେ ସବସ୍କ୍ରାଇବର ଭାଇଙ୍କୁ ଭେଟିଲି। ଆ ମାଲିକେ, ମାଙ୍କଡ଼ ଭାଇ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ ହଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ତମ ରଥକୁ ଦେଖି ମୋ ଜୀବନ ଆଜି ସାର୍ଥକ ହେଇଗଲା। ପ୍ରଭୁଙ୍କ ଭକ୍ତିରେ ଭକ୍ତମାନେ ନିଜକୁ ହଜାଇ ଦେଇଛନ୍ତି। ମୁଁ ବି ଭକ୍ତିରେ ଲୀନ ହେବାକୁ ଯାଉଛି। ସାଙ୍ଗମାନେ, ଏବେ ପ୍ରଭୁଙ୍କ ଦର୍ଶନ ପରେ ଯିବା ପୁରୀ ଫେମସ ଖଜା ଖାଇବାକୁ। ନନା, ମୋତେ ବି ଗୋଟେ ଖଜା ଦିଅ। ଖଜା ଖାଇବା ପରେ ଚାଲନ୍ତୁ ପିଇବା ଏବେ ଟଙ୍କ ତୋରାଣୀ। ମାଲିକେ, ଆମକୁ ବି ଟିକେ ଟଙ୍କ ତୋରାଣୀ ଦିଅ। ଶ୍ରୀମନ୍ଦିର ଦର୍ଶନ ପରେ ପୁରୀର ମୁଖ୍ୟ ଆକର୍ଷଣ ହେଲା ପୁରୀ ବେଳାଭୂମି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ସେଇ ପୁରୀ ବେଳାଭୂମିକୁ। ଫାଇନାଲି ପହଞ୍ଚିଗଲି ମୁଁ ଗୋଲ୍ଡେନ ବିଚ୍ ରେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ୱା ଭାଇ, ମଜା ଆସିଗଲା। ଦର୍ଶକ ବନ୍ଧୁ, ଏତେ ଲମ୍ବା ଯାତ୍ରା ପରେ ସମୁଦ୍ର ଲହରୀକୁ ଦେଖି ଦେହ ଆଉ ମନରେ ଖୁସିର ଲହରୀ ଖେଳି ଯାଉଛି। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କି ଏଇ ମାଙ୍କଡ଼ର ପୁରୀ ଯାତ୍ରା କେମିତି ଲାଗିଲା ଆଉ ୟା ପରେ ନେକ୍ସଟ କୋଉଠିକି ଯିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ।